ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ସଦର ଗଳଦାରୀ ପଞ୍ଚାୟତ। ଏହି ପଞ୍ଚାୟତଟି ଜଗତସିଂହପୁର ଜିଲ୍ଲାର ଶେଷ ଓ ନିଆଳି ଜିଲ୍ଲାକୁ ଲାଗି ରହିଛି। ଏହି ଗଳଦାରୀ ଦେଇ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକମାନେ ପୁରୀ, କାକଟପୁର, ନିଆଳି, ଭୁବନେଶ୍ୱର ଯିବା ଆସିବା କରିବା ସହିତ ଗଳଦାରୀ ପଞ୍ଚାୟତର ଶତାଧିକ ଲୋକ, ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଯିବା ଆସିବା କରୁଥିବା ବେଳେ ବିଗତ 10 ଧରି ଉକ୍ତ ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ବାଲି ହାଇବା ରୀତିମତେ ଯାଇ ଦୀର୍ଘ 6 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ସାଜିଥିଲା ମରଣଯନ୍ତା। ରାସ୍ତାର ଅବସ୍ଥା ଏଭଳି ହୋଇଛି, ଘରେ ରୋଗୀଟିଏ ପଡ଼ିଲେ 108 ଆମ୍ବୁଲାନ୍ସ ଯାଇ ନପାରେ। ଯଥା ପହଙ୍ଗାଠାରୁ ଗଳଦାରୀ ଓ ଗଳଦାରୀଠାରୁ ତିହିଡ଼ି ପର୍ଯ୍ୟନ୍ତ ରାସ୍ତା ସାଜିଥିଲା ମରଣଯନ୍ତା, ଯାହାକୁ ନେଇ ବିଜେଡି ସରକାର ସମୟରେ ଉକ୍ତ ଅଞ୍ଚଳର ଗ୍ରାମବାସୀ ବିଧାୟକ, ମନ୍ତ୍ରୀ ଏବଂ ପୂର୍ତ୍ତ ବିଭାଗ, ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ କେହି ଶୁଣିଲେନି। ଏଭଳି 10 ବର୍ଷ କାଳ ବାରମ୍ବାର ଅଭିଯୋଗ ପରେ ବିଫଳ ହୋଇ ଚୁପ୍ ବସିଥିବା ବେଳେ ଅନ୍ୟପଟେ ସରକାର ବଦଳିବା ପରେ ବିଜେପି ସରକାର ଲୋକଙ୍କ ସରକାର କହୁଥିବା ବେଳେ ଉକ୍ତ ପଞ୍ଚାୟତବାସୀ ଗଣମାଧ୍ୟମ ଦ୍ୱାରା ରାସ୍ତା ବିରୋଧରେ ବାରମ୍ବାର ନ୍ୟୁଜ୍ ପ୍ରସାରଣ ପରେ ଘଟଣାସ୍ଥଳରେ ଜଗତସିଂହପୁର ଲୋକପ୍ରିୟ ବିଧାୟକ, ପୂର୍ତ୍ତ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଘଟଣା ସମ୍ପର୍କରେ ପଞ୍ଚାୟତ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଆଲୋଚନା କରିବା ପରେ ରାସ୍ତାର ସମୀକ୍ଷା କରିବା ସହିତ ତୁରନ୍ତ ରାସ୍ତା ମରାମତି ପାଇଁ 10 ଲକ୍ଷ ଟଙ୍କା ଘୋଷଣା କରାଯାଇଥିଲା ଓ ବର୍ଷ ଦିନ ପରେ ରାସ୍ତାକୁ ନୂତନ ରାସ୍ତା ନିର୍ମାଣ ପାଇଁ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ରାସ୍ତା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଲୋକମାନେ ଖୁବ୍ କମ୍ ସମୟରେ ପୁରୀ, କାକଟପୁର, ଭୁବନେଶ୍ୱର ଯିବା ଆସିବା କରିବା ସହିତ ଛାତ୍ରଛାତ୍ରୀମାନେ ଆନନ୍ଦରେ ପାଠ ପଢ଼ିବା ପାଇଁ ଯାଇପାରୁଛନ୍ତି, ଯାହାକୁ ନେଇ ଉକ୍ତ ପଞ୍ଚାୟତରେ ଥିବା ସମସ୍ୟା ଦୂର କରି ବର୍ତ୍ତମାନ ବିଧାୟକ ଚର୍ଚ୍ଚାରେ ଥିବାବେଳେ ଅନ୍ୟପଟେ ଉକ୍ତ ପଞ୍ଚାୟତର ଦୀର୍ଘ 24 ବର୍ଷର ବିଜେଡି ସରକାର ବିକାଶ ନାମରେ ବିନାଶ କରିଥିବା ବେଳେ ଆଜି 18 ମାସର ବିଜେପି ସରକାର ଲୋକଙ୍କ ସରକାର କହୁଥିବା ବିଜେପି ସରକାର ତାହା ପ୍ରମାଣିତ କରିଦେଇଛନ୍ତି, ଯାହାକୁ ନେଇ ବିଧାୟକ ଅମରେନ୍ଦ୍ର ଦାସ କଥା ଦେଇ କଥା ରଖିଥିବାରୁ ଉକ୍ତ ଅଞ୍ଚଳ ଲୋକଙ୍କ ବିକାଶ ଦୁଇଗୁଣ ବଢ଼ିଯାଇଛି। ଶାନ୍ତିରେ ଉକ୍ତ ଅଞ୍ଚଳ ଚଳପ୍ରଚଳ କରୁଛନ୍ତି, ଯାହାକୁ ନେଇ ସାଧାରଣରେ ବିଧାୟକ ଅମରେନ୍ଦ୍ର ଦାସ ଚର୍ଚ୍ଚା ଜୋର ଧରିଛି। ତେବେ ଆସନ୍ତୁ, ଲୋକମାନଙ୍କ ମତ କ'ଣ ରହିଛି ଶୁଣିବା। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଗଳଦାରୀ ପଞ୍ଚାୟତ। ଏହି ଗଳଦାରୀ ପଞ୍ଚାୟତ ଦିନେ ଗ୍ରାମବାସୀ ବା ପଞ୍ଚାୟତବାସୀ ଛୋଟ ଛୋଟ ପିଲାଠାରୁ ରୋଗୀଟିଏ ମଧ୍ୟ ବାହାରି ପାରୁନଥିଲେ। ଆଉ ଏ ରାସ୍ତା ଥିଲା କାଦୁଅ ପଚପଚରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଥିଲା। ଦୀର୍ଘ 24 ବର୍ଷ ସରକାରର ହିଟଲର ଶାସନରେ ଆଉ ତାଙ୍କ ଦବଦବାରେ ଗ୍ରାମବାସୀ ଚୁପ୍ ରହିବାକୁ ପଡ଼ୁଥିଲା। ବର୍ତ୍ତମାନ ସରକାର ବଦଳିଲା ଆଉ ଏହି ରାସ୍ତାକୁ ନେଇ ବାରମ୍ବାର ନ୍ୟୁଜ୍ ପ୍ରସାରଣ କରାଯାଇଥିଲା। ନ୍ୟୁଜ୍ ପ୍ରସାରଣ ହେବା ପରେ ଜଗତସିଂହପୁର ନବନିର୍ବାଚିତ ଯୁବ ବିଧାୟକ ଅମରେନ୍ଦ୍ର ଦାସ ଏବଂ ସରକାରୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାସ୍ତାଟି ଦୀର୍ଘ ଦିନର ଅବ୍ୟବସ୍ଥା, ଅବହେଳା ଭିତରେ ରହିଛନ୍ତି। ଆମର ଗଳଦାରୀ ଏରଡ଼ା ଲୋକ ଖାଲି ନୁହନ୍ତି, ଏପଟେ ଜଗତସିଂହପୁରରୁ କୋଣାର୍କ ଏବଂ ପୁରୀ ବହୁ ଲୋକ ଯାଆନ୍ତି। ଏପଟେ ପହଙ୍ଗା, ଏପଟେ ତିହୁଡ଼ି ଯାଏଁ ରାସ୍ତା ଅତି ଶୋଚନୀୟ ହେଇକି ପଡ଼ିଛି। ଏ ଦୀର୍ଘ ଦିନର ସମସ୍ୟା, ଆଜି ଗୋଟେ ଦିନରେ ଏ ସମସ୍ୟା ହେଇନି। କିନ୍ତୁ ଲୋକମାନେ ବାରମ୍ବାର ତାଙ୍କର ଅଭିଯୋଗ କରିଛନ୍ତି। ଆସି ଏଠି ପହଞ୍ଚିଛି, ଆସେମ୍ବଲି କାମ ସାରିକିରି ଏଠି ଆସି ପହଞ୍ଚିଛି। ପ୍ରକୃତରେ ଏଠି ଏସ୍ଡିଓଙ୍କୁ ମୁଁ ଇନଫର୍ମ କରିଥିଲି, ଏସ୍ଡିଓ ଆସିଥିଲେ, ଦେଖିକିରି ଗଲେ। ବର୍ତ୍ତମାନ ଏଇ ବର୍ଷା ଦିନ ପାଇଁ କାମ ଚଳା ପାଇଁ ଆର ରିପେୟାରିଂ ଇମିଡ଼ିଏଟ୍ ହେବ ଏବଂ ବର୍ଷା ଦିନ ପରେ ବିଧିବଦ୍ଧ ଭାବରେ ଯେଉଁ କାର୍ଯ୍ୟକ୍ଷମ ହେଇପାରିବ, ସରକାରୀଙ୍କ ସ୍ତରରେ ମୁଁ ଯାଇ କଥାବାର୍ତ୍ତା ହେବି। ଯେତେ ଶୀଘ୍ର ନିହାତି ଏ ରୋଡ଼ଟା କମ୍ପ୍ଲିଟ୍ ହେବା ଦରକାର। ଏଇ ରାସ୍ତା ଅଛି, ଏଇ ପଞ୍ଚାୟତ ଅଛି, କେବଳ ବଦଳିଛି ସେଇ ରାସ୍ତାର କାରୁକାର୍ଯ୍ୟ। ଇଏ ହେଉଛି ତାର ନଗ୍ନ ମାନଚିତ୍ର। ସରକାର ବଦଳିଲା ପରେ ରାସ୍ତା ବଦଳିଛି। କ'ଣ କହୁଛନ୍ତି, ଏ ରାସ୍ତାକୁ ନେଇ କେତେ ଖୁସି ଅଛନ୍ତି, ସ୍ଥାନୀୟ ଲୋକଙ୍କ ସହିତ କଥା ହେବା। ପୂର୍ବତନ ସମିତି ସଭ୍ୟ ପ୍ରଭାତ କୁମାର ସ୍ୱାଇଁ ଓ ବର୍ତ୍ତମାନର ସମିତି ସଭ୍ୟ ପ୍ରତିନିଧି। କିନ୍ତୁ ଏ ଯେଉଁ ରାସ୍ତା ଆଜି ସରସ ସୁନ୍ଦର ହେଇଛି, ଚିକଣ ହେଇଛି, କେବଳ ଏ ଆମର ବିଧାୟକ ଅମରେନ୍ଦ୍ର ଦାସଙ୍କ ଯୋଗୁଁ। ଦୀର୍ଘ 20 ବର୍ଷ ହେବ, 15 ବର୍ଷ ହେବ, ଆମେ ଏଠି ଯିବା ପାଇଁ ବି ଗୋଟେ ମେଡ଼ିକାଲ ରୋଗୀଟେ ଡାକ୍ତରଖାନା ଯାଇପାରୁନଥିଲା। ସ୍କୁଲକୁ ବି ପିଲାମାନେ ଯଦି ଆସୁଥିଲେ, ବାଟରେ ପଡ଼ିକିରି ସେ ତାଙ୍କର କାଦୁଅ ହୋଇଯାଉଥିଲା। ପୂର୍ବ ସରକାରରେ ଇଏ ଗୋଟେ ଏମିତି ରାସ୍ତା ହେଇଥିଲା, କାହାର ନଜର ପଡ଼ୁନଥିଲା, ଏଠି କେହି ଆସିନଥିଲେ। ବାରମ୍ବାର ଆମେ ଅବରୋଧ କଲେ ବି, ପ୍ରତିବାଦ କଲେ ବି, ଆମ ଦୁଃଖ ଜଣେଇଲେ ବି, ପଞ୍ଚାୟତବାସୀ ଦୁଃଖ ଜଣେଇଲେ ବି ଏଠିକି କେହି ଆସୁନଥିଲେ। ବିଧାୟକ ଯଥାଶୀଘ୍ର ଭୁବନେଶ୍ୱର ସୁଦୂରରୁ ଦୌଡ଼ିକିରି ଆସି ଏଠି ତୁରନ୍ତ ପଦକ୍ଷେପ ନେଇ ଆଜି ଯେଉଁ ରାସ୍ତା ଉପରେ ଆମେ ଠିଆ ହେଉଛୁ, ଯେଉଁ ରାସ୍ତା ଉପରେ ଆନନ୍ଦ ଲାଗୁଛି, ଏ ପଞ୍ଚାୟତବାସୀ ଅନୁଭବ କରୁଛନ୍ତି କେମିତି ପରିବର୍ତ୍ତନ ହେଇଛି, କେମିତି ଏ ରାସ୍ତା ଆଜି ସୁନ୍ଦର ହେଇଛି। ରାସ୍ତା ପାଇଁ ବହୁତ ଲୋକ ବହୁ ଆନନ୍ଦିତ ଅଛନ୍ତି, ଯିଏକି ଯେ ସ୍ଥାନୀୟ ବିଧାୟକ ଯାହା ଅସମ୍ଭବ ଜିନିଷକୁ ସମ୍ଭବ କରିଛନ୍ତି। ତେଣୁ ଆଜି ଏ ଗ୍ରାମବାସୀମାନେ, ଏ ପଞ୍ଚାୟତବାସୀମାନେ ଆମେ ବିଧାୟକଙ୍କ ପାଖରେ ଆମର କୃତଜ୍ଞତା ଜଣାଉଛୁ, ଯେମିତି ଭଲ ରାସ୍ତାଟିଏ କରିଛନ୍ତି, କେମିତି ଏ ପଞ୍ଚାୟତକୁ ସୁନ୍ଦର ସୁଦୃଢ଼ କରିବେ, ଆମେ ତାଙ୍କ ପାଖରେ ଅନୁରୋଧ କରୁଛୁ। ଆଜି ବହୁ ଆନନ୍ଦିତ ଆମକୁ ଲାଗୁଛି ଆମର ଏ ରାସ୍ତାକୁ ଦେଖିକିରି। ତେଣୁ ପରିବର୍ତ୍ତନ ହେଉଛି ଏହାକୁ କହନ୍ତି, ଯେଉଁ ପରିବର୍ତ୍ତନ ଏଇ ଆମର ବିଧାୟକ ଅମରେନ୍ଦ୍ର ଦାସଠୁ ଶିଖନ୍ତୁ ପରିବର୍ତ୍ତନ କେମିତି ହୁଏ। ପରିବର୍ତ୍ତନଶୀଳ ନେତା ଅମରେନ୍ଦ୍ର ଦାସ। ତ ଗୋଟେ କଥା ଉଠୁଛି, ଯାହାକି ଯେଉଁ ବିଗତ ସରକାର ସମୟରେ ଯେଉଁଭଳି ଭାବରେ ଏଠି ବାଲି ମାଫିଆ ମାନଙ୍କର ହିଟଲର ଥିଲା ବା ଯେଉଁ ଦବଦବା ଥିଲା, ଯାହାକୁ ନେଇକି ସ୍ଥାନୀୟ ଲୋକମାନେ ମୁହଁ ଖୋଲି ପାରୁନଥିଲେ, ନେତା ବା ମନ୍ତ୍ରୀଙ୍କ ଦବଦବା ରହୁଥିଲା, ମୁହଁ ଖୋଲିଲେ ଆକ୍ସନ୍ ଆରମ୍ଭ ହେଇଯାଉଥିଲା, କାହାକୁ ଥାନାର ଧମକ ତ କାହାକୁ ରାସନର ଧମକ ତା କାହାକୁ ଘର କାଟିବାର ଧମକ, ଏଭଳି ଯେଉଁ ଥିଲା ସ୍ଥିତି, ବର୍ତ୍ତମାନ ତାହା ବଦଳିଛି ନା ସେଇ ପୂର୍ବ ପରି ରହିଛି? ନାଇଁ, ପୂର୍ବ ପରି ରହିନାହିଁ। ଆଗ ଭଳି ଯେମିତି ଗୁଣ୍ଡାରାଜ ଚାଲିଥିଲା, ଏବେ ତା ଗୁଣ୍ଡାରାଜ ଚାଲିନି। ବାଲି ମାଫିଆଙ୍କୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଆସିଛି, ସମସ୍ତେ ସାବାଡ଼ କରିଦେଇଛନ୍ତି। କୌଣସି ମତେ ମାନେ କୌଣସି ମତେ ଏହା ମାନେ ଏବେକା ସରକାର ତାହା ପୁରା ଦମରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। କୌଣସି ମତେ ଏହା ଭୁଲରେ ବି ଗାଡ଼ି ଆଉ ଦେଖିବାକୁ ଆମେ ପାଉନୁ। ଆମେ ଆନନ୍ଦରେ ଯିବା ଆସିବା କରିପାରୁଛୁ। ଆମେ ପ୍ରତି ଗାଁ ଲୋକଙ୍କର ସମସ୍ୟା ବୁଝୁଛୁ, ଏହି ରାସ୍ତାକୁ ନେଇ କେତେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆଉ ଆଜି ସେଇ ରାସ୍ତାକୁ ନେଇ ଆଜି ଆମେ ପହଞ୍ଚିଛୁ ଏରେଡ଼ା ଗ୍ରାମରେ। ଏରେଡ଼ା ଗ୍ରାମବାସୀଙ୍କ ମନରେ ଏହି ରାସ୍ତାକୁ ନେଇ କ'ଣ ରହିଛି, ଆଉ ଏ ରାସ୍ତା ଦ୍ୱାରା ତାଙ୍କର କ'ଣ ସୁବିଧା ହେଉଛି, ଆଉ ସରକାର ବଦଳିବା ପରେ ସେ କ'ଣ ପାଇଛନ୍ତି ଆଉ କ'ଣ ହରେଇଛନ୍ତି, ଆସନ୍ତୁ ଆମେ ସିଧାସଳଖ କଥା ହେବା ସେଇ ଏରେଡ଼ା ଗ୍ରାମବାସୀଙ୍କ। ଗ୍ରାମର ମୁଁ ଶରତ ଚନ୍ଦ୍ର ସାହୁ। କ'ଣ କହିବେ, ଯେଉଁ ବିଗତ ଦିନରେ ଏଇ ରାସ୍ତା ଥିଲା, ଏଇ ପଞ୍ଚାୟତ ଥିଲା, ଏଇ ଗାଁ ଥିଲା, କିନ୍ତୁ ନଥିଲା, କ'ଣ ନଥିଲା? ସଡ଼କ ନଥିଲା, ରାସ୍ତା ଠିକ ନଥିଲା। ଏଇ ରାସ୍ତା ଆଣ୍ଠିଏ କାଦୁଅ, ଯିଏକି ଆମେ ବାରମ୍ବାର କେତେ ଭିଡ଼ିଓ କରିବି ସରକାର ପାଖକୁ, ଆମ ବିଗତ ସରକାର ଥିଲେ ସେ ସରକାର ପାଖକୁ ବହୁତ ଲେଖା ଏବଂ ଭିଡ଼ିଓ କରି ପଠେଇଛୁ, ବହୁତ କମ୍ପ୍ଲେନ୍ କରିଛୁ, ତା ମଧ୍ୟ ଆମ ପାଖକୁ କିଛି ଫାଇଦା ହେଇନଥିଲା। ଯାହା ହଉ, ବର୍ତ୍ତମାନ ନୂଆ ସରକାର ଆସିବାରୁ ଆମର ଜଗତସିଂହପୁରର ଅମରେନ୍ଦ୍ର ବାବୁକୁ ଅଭିଯୋଗ କରିବା ପରେ ଏ ରାସ୍ତାଟିକୁ ଏତେ ସୁନ୍ଦର କରିଦେଇଛନ୍ତି ଯେ ଆମେ ଏକା ଖୁସିରେ ଆମେ ବିଭୋର ହେଇଯାଉଛୁ। ମାନେ କ'ଣ ଆଉ କହିବୁ, ଏଭଳିଆ ସୁନ୍ଦର ରାସ୍ତା ବୋଧେ ଓଡ଼ିଶାରେ କେଉଁଠି ନଥିବ। ବର୍ତ୍ତମାନ ନୂଆ ରାସ୍ତା ହେଲେ ବି ଓଡ଼ିଶାରେ ଏତେ ସୁନ୍ଦର ରାସ୍ତା କେଉଁଠି ନଥିବ। ଆମେ ଏତେ ଉପଭୋଗ କରୁଛୁ, ମାନେ ସେରାକ ବର୍ଣ୍ଣନା କରିପାରୁନୁ, ଏତେ ସୁନ୍ଦର ଲାଗୁଛି। କ'ଣ ଅସୁବିଧା ହେଉଥିଲା ବିଗତ ଦିନରେ, ବର୍ତ୍ତମାନ କ'ଣ ସୁବିଧା ହେଲା? ପିଲା ପ୍ରଥମତଃ ଆମେ ଟିକେ ମେଡ଼ିକାଲ ନେଇକରି ଯାଇପାରୁନଥିଲୁ ଗୋଟେ ରୋଗୀକୁ, ଆଉ ତା ସହିତ ପିଲାମାନେ ବି ସ୍କୁଲ ଯିବା ଆସିବାକୁ ଏତେ ହଇରାଣ, ଆପଣ ବି ସେଟା ନ ଦେଖିଥିଲେ କଳ୍ପନା କରିପାରିବେନି, ଏତେ ଅସୁନ୍ଦର, ଏତେ ହଇରାଣ ଆମେ ହଉଥିଲୁ। ଯାହା ହଉ, ଠାକୁରଙ୍କ ଦୟାରୁ ଏଇଟା ଟିକେ ହେଇଗଲା, ଆମେ ବହୁତ ଆନନ୍ଦିତ। ବର୍ତ୍ତମାନ ବହୁତ ପରିବର୍ତ୍ତନ କରିଦେଇଛନ୍ତି, ବହୁତ ପରିବର୍ତ୍ତନ ହେଇଛି, ବହୁତ ଖୁସି ଅଛୁ। ଏଟାକ ଯୋଉଟାକି ଆମେ କଳ୍ପନା କରିନଥିଲୁ ଏତେ ଶୀଘ୍ର ଏତେ ସୁନ୍ଦର ରାସ୍ତା ହେଇଯିବ, ଏତେ ଭାବରେ ସମ୍ପୂର୍ଣ୍ଣ ହେଇଯାଇଛି, ବଢିଆ ଲାଗୁଛି, ଅତି ଆନନ୍ଦ। ଆମେ ତ କ'ଣ ଆଉ ତାଙ୍କୁ କହିବୁ, ସିଏ ତ ଆମର ପୁରା ଭାଇ ଭଳିଆ ଚଳୁଛନ୍ତି, ଆମର କଥାକୁ ପ୍ରତ୍ୟେକ କଥାକୁ ସେ ଶୁଣୁଛନ୍ତି। ଏଇଟା ହେଲା ସବୁଠାରୁ ବଡ଼ କଥା ଏବଂ ଆମର ଗୌରବର କଥା। ଆଉ ବିଗତ ସରକାରରେ ଶୁଣୁନଥିଲେ? ନାଇଁ, ବହୁତ ଦିନ, 10 ବର୍ଷ ଆମେ ଯୋଉ ହଇରାଣ ହେଇଛୁ, 10 ବର୍ଷ, ଦିନେ ଅଧେ ନୁହଁ, ଆମେ 10 ବର୍ଷ ପାଣି ଫଟା କାଦୁଅରେ, ଯୋଉ ଆଣ୍ଠିଏ କାଦୁଅରେ ଯିବା ଆସିବା କରୁଛୁ, ଚାଲିକିରି ଟିକେ ଯାଇ ହଉନଥିଲା, ସାଇକେଲ ଗାଡ଼ି ତ ଦୂରର କଥା। ଅଇକା ବାଣିଜ୍ୟ ବ୍ୟବସାୟ ଯିଏ ଯୁଆଡ଼େ ଯେମିତି ଯାଉଛନ୍ତି, ବହୁତ ସୁନ୍ଦର ହଉଛି, ବହୁତ ଖୁସିରେ, ବହୁତ ଆନନ୍ଦର ସହିତ ଏବେ ଯିବା ଆସିବା କରୁଛନ୍ତି। ଆଉ ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିଛି, କ'ଣ ସୁବିଧା ପାଇଛନ୍ତି, କେମିତି କ'ଣ ରହିଛି? ବିଗତ ସରକାରରେ ଆମେ ଅଭିଯୋଗ କଲେ ଚାପି ଦିଆହେଉଥିଲା, କିନ୍ତୁ ବର୍ତ୍ତମାନ ନୂଆ ସରକାର ଆସିବା ପରେ ଆମେ ଯେଉଁ ଅଭିଯୋଗ କରୁଛୁ, ଯାହା ହଉ ସେ ଶୁଣୁଛନ୍ତି ସେକୁ ଆଉ ଆକ୍ସନ୍ ମଧ୍ୟ ନେଉଛନ୍ତି, କାମ ମଧ୍ୟ କରୁଛନ୍ତି। କ'ଣ ଫାଇଦା ପାଇଛନ୍ତି ସରକାର ଯେଉଁ ଆସିଛନ୍ତି, 15 ମାସର ସରକାର ବା ଉର୍ଦ୍ଧ୍ୱ ହେଇଛି, ତ ଏ ଦୀର୍ଘ 24 ବର୍ଷର ସରକାର କ'ଣ କରିଥିଲେ, ଆଉ ଇଏ 15 ମାସରୁ ଉର୍ଦ୍ଧ୍ୱ ସରକାର ଯେଉଁ ବିଜେପି ସରକାର, ଯେଉଁ ଲୋକଙ୍କ ସରକାର ବୋଲି କହୁଛନ୍ତି, ସେ କ'ଣ କରିଛନ୍ତି? ସେ ତ ବହୁତ ଦିନର ସରକାର, ଇଏ କମ୍ ଦିନ ମଧ୍ୟ ସରକାର ହେଲେ ମଧ୍ୟ ପୁରା ଆଖି ଦୃଶିଆ କାର୍ଯ୍ୟ କରିଚାଲିଛନ୍ତି। ତାପରେ ଯାହା ହେବ ନିଶ୍ଚିତ ଭାବରେ ଭଲ ହେବ ବୋଲି ଆମେ ଆଶା କରୁଛୁ। କ'ଣ ଥିଲା ବିଗତ ଦିନରେ ଏଇ ରାସ୍ତାକୁ ନେଇ ଯେଉଁ ଅଭିଯୋଗ ହେଇଥିଲା, କେମିତି ଥିଲା, ବର୍ତ୍ତମାନ କେମିତି ବଦଳିଛି, ଏ କେତେଟା ଗାଁକୁ ନିର୍ଭର କରୁଛି? ହାରାହାରି 20-25ଟି ଗାଁ, ନିଆଳି ପର୍ଯ୍ୟନ୍ତ ଏ ରାସ୍ତାଟା ଲମ୍ବିଛି ଏବଂ ଏ ରାସ୍ତା ଖାଲ ଢିପ ହେଇଯିବା ପରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କିନ୍ତୁ ସେ ବିଭିନ୍ନ ଆଳ ଦେଖେଇ ୟାକୁ ବନ୍ଦ କରିଦେଉଥିଲେ, ବିଭିନ୍ନ ଆଳରେ ବନ୍ଦ କରିଦେଉଥିଲେ। ଯାହା ନୂଆ ସରକାର ଆସିବା କ'ଣ ପରେ ସମସ୍ୟା ହଉଥିଲା ବନ୍ଦ କଲା ପରେ? କ'ଣ ଗାଁ ବନ୍ଦ କଲା ପରେ ତ ଲୋକ ଯିବା ଆସିବା କରିପାରୁନଥିଲେ, ଗାଡ଼ି ମଟର ଯାଉନଥିଲା, ମେଡ଼ିକାଲ ଲୋକ ଯାଇପାରୁନଥିଲେ। ଆମେ ସାଧାରଣତଃ ଆମେ ଚାଷୀମାନେ ଆମ ଧାନ ମଣ୍ଡିରେ ନେଇକରି ଆମର ଦେବୀ ଦୋଳରେ ଆମେ ଧାନ ଦେଇପାରୁନଥିଲୁ। ତ ବର୍ତ୍ତମାନ କ'ଣ ସୁବିଧା ହେଇଛି? ବର୍ତ୍ତମାନ ସୁବିଧା ରାସ୍ତା ହେଇଗଲା, ତେଣୁ ବର୍ତ୍ତମାନ ଆରାମରେ ସବୁ ଯିବା ଆସିବା କରୁଛନ୍ତି, ଭଲ ହେଉଛି, କିଛି ଅସୁବିଧା ନାହିଁ। ନିଆଳି ପର୍ଯ୍ୟନ୍ତ ରାସ୍ତା ମଧ୍ୟ ହେଇଯାଉଛି। ଅଳ୍ପ ବାଟରେ କିଛି ବାଟ ଖରାପ ଅଛି, କିନ୍ତୁ ତାପରେ ବଢ଼ିଆ ରାସ୍ତା ଅଛି, କିଛି ଅସୁବିଧା ନାହିଁ ବର୍ତ୍ତମାନ। ତ ବର୍ତ୍ତମାନ ଏଠି ଏଇ ଯୋଉ ରାସ୍ତା ହେବା ଦ୍ୱାରା କେତେ ସୁବିଧା ପାଉଛନ୍ତି ଗାଁବାସୀ? ହଁ, ବହୁତ ସୁବିଧା ପାଉଛନ୍ତି। ରାସ୍ତାର ସୁବିଧା ହେଲେ ସମସ୍ତେ ସୁବିଧା ପାଇବେ, ଆମେ ପାଇବୁ, ଆମ ପାଖାପାଖି ପଡ଼ିଶା ଗାଁ 20-25ଟି ଗାଁ ବି ସୁବିଧା ଏଥିରୁ ଉପକୃତ ହେବେ। ତାଙ୍କୁ ବହୁତ ଧନ୍ୟବାଦ। ଏ ରାସ୍ତାଟା ଖୁବ୍ ଶୀଘ୍ର କେତେ ଲୋକ ଏଇ ରାସ୍ତାରେ ନିର୍ଭର କରୁଛନ୍ତି? ରାସ୍ତାରେ ତଥାପି 15,000 ଲୋକ ଭିତରେ ଯିବା ଆସିବା କରୁଛନ୍ତି ସେ ପ୍ରତ୍ୟେକ ଦିନ। ଆଉ ବର୍ତ୍ତମାନ ଏଇ ରାସ୍ତାରେ କେତେ ଗାଡ଼ି ଚାଲୁଛି? ହଁ, ଗାଡ଼ି ବହୁତ ଚାଲୁଛି, ଗାଡ଼ି ପୁରା ଚାଲୁଛି ଯେ ମାନେ ସାଇଁ ସାଇଁ ଚାଲୁଛି ଗାଡ଼ି, ଆଉ ଗାଡ଼ି ଚାଲୁଛି ଜୋର। କେତେ ଆମେ ବହୁତ ଖୁସି? ଖୁସି, ଆମେ ବହୁତ ଖୁସି। ଖୁସି ଅଛନ୍ତି? ବହୁତ ଖୁସି। ଟିକେ କ୍ୟାମେରା ବସ୍ ତ ଯାଇପାରୁନଥିଲା। ଆମେ ଭୁବନେଶ୍ୱର ଗୋଟେ ବସ୍ ଏପଟେ ଯାଉଥିଲା, ବନ୍ଦ ହେଇଗଲା ରାସ୍ତା ଯୋଗୁଁ। ଯାହା ହଉ ବର୍ତ୍ତମାନ ରାସ୍ତା ହେଇଯିବା ପରେ ସେ ବସ୍ ଚାଲିଲାଣି, ଆମେ ଯାହା ହଉ ଭୁବନେଶ୍ୱର ଆରାମରେ ଯିବା ଆସିବା ମଧ୍ୟ କରିପାରୁଛୁ ଭଲ। ବହୁତ ବହୁତ ଖୁସି, ବହୁତ ଖୁସି। ଏଇ ରାସ୍ତାକୁ ନେଇ ଦିନେ ଚାଲିଥିଲା ତୁମ୍ବି ତୋଫାନ। ଏଇ ରାସ୍ତାକୁ ନେଇ ବାରମ୍ବାର ବିଜେଡି ସରକାର ଥିବାବେଳେ ଅଭିଯୋଗ କରିଥିଲେ ସାଧାରଣ ଲୋକ, କିନ୍ତୁ ବିଜେଡି ସରକାର ତାଙ୍କ ଅଭିଯୋଗକୁ ବା ଗଳଦାରୀ ପଞ୍ଚାୟତର ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଥିଲେ, ଆଳ ଦେଖେଇ ଠକିଥିଲେ, ଯାହା ସାଧାରଣ ଲୋକ କହୁଛନ୍ତି। ତେବେ ବିଜେପି ସରକାର 15 ମାସରୁ ଉର୍ଦ୍ଧ୍ୱ ହେବା ପରେ ତୁରନ୍ତ ଆକ୍ସନ୍ ନେଇଛନ୍ତି ଗ୍ରାମବାସୀଙ୍କ ଅଭିଯୋଗକୁ ନେଇ। ଯେତେବେଳେ ସରକାର ବଦଳିଲେ, ଯୁବ ବିଧାୟକ ଆସିଲେ, ଗ୍ରାମବାସୀଙ୍କ ଅଭିଯୋଗ ଶୁଣିଲେ, ଆଉ ଶୁଣିବା ପରେ ଏଇ ରାସ୍ତା ନିର୍ମାଣ କରିଛନ୍ତି, ଯାହାଦ୍ୱାରା ବଡ଼ ବଡ଼ ଗାଡ଼ି ଯାଇପାରୁଛି। ଲୋକମାନେ ସୁବିଧାରେ ମେଡ଼ିକାଲ ଠୁ ସ୍କୁଲ ଠାରୁ ବିଭିନ୍ନ ଚାକିରି କରୁଥିବା ସରକାରୀ କର୍ମଚାରୀ ମଧ୍ୟ ଯାଇପାରୁଛନ୍ତି। ଏହି ରାସ୍ତା ଦେଇ ଲୋକମାନେ ବସ୍ ଚଳାଚଳ ହେବାରୁ ଭୁବନେଶ୍ୱର, କଟକ କମ୍ ସମୟରେ ପହଞ୍ଚି ପାରୁଛନ୍ତି, ଯାହାକୁ ନେଇ ଆଜି ଗ୍ରାମବାସୀ ବିଧାୟକକୁ ଧନ୍ୟବାଦ ଦେଇଛନ୍ତି। ସେଇ ଗଳଦାରୀ ପଞ୍ଚାୟତ ଗଳଦାରୀ ଗ୍ରାମରେ ଆସନ୍ତୁ ଆମେ ପଚାରିବା ଗଳଦାରୀ ଗ୍ରାମର ବାସିନ୍ଦା କେତେ ଖୁସି ଅଛନ୍ତି ଏଇ ରାସ୍ତାକୁ ନେଇ, ଆଉ ବିଗତ ଦିନରେ କିଭଳି ଥିଲା, ବର୍ତ୍ତମାନ ଏ ବଦଳିଛି କାୟାକଳ୍ପ, ଆଉ ତାକୁ ନେଇ କ'ଣ କହୁଛନ୍ତି। ପଙ୍କଜ କୁମାର ନାୟକ। ତ ବର୍ତ୍ତମାନ କହିବେ କି ଏ ରାସ୍ତାକୁ ନେଇକିରି କ'ଣ କହିବେ, ଆପଣଙ୍କର ମତ କ'ଣ ରହିଛି? ଆଣ୍ଠିଏ ଖାଲ ହେଇଥିଲା, ଯାହାକି ସାଇକେଲ ନେଇ ପିଲା ସ୍କୁଲକୁ ଯାଇପାରୁନଥିଲେ। ତାପରେ ଯୋଉ ପିଲା ବି ଆମର ଦେବୀଦୋଳ ରହୁଛି, କଲେଜ ରହୁଛି, କଲେଜ ବି ଯାଇପାରୁନଥିଲେ। ଆମର ମଣ୍ଡିଟା ରହୁଛି ଦେବଦୋଳରେ, ଧାନ ଫାନ ବି ଯାଇପାରୁନଥିଲା, ଅସୁବିଧା ହେଉଥିଲା। ଗୋଟେ 108 ଗାଁକୁ ବସି ପାରୁନଥିଲା, ବହୁତ ସମସ୍ୟା ହେଉଥିଲା। ବାରମ୍ବାର ନ୍ୟୁଜ୍ କଲେ, ନ୍ୟୁଜ୍ କଲା ପରେ ବିଧାୟକ ନିଜେ ଆସି ରାସ୍ତା ଦେଖି 10 ଲକ୍ଷ ଟଙ୍କା ରିପେୟାରିଂ ପାଇଁ ସାଥି ସାଥି ଏସ୍ ଡି ଓକୁ ଡାକି 10 ଲକ୍ଷ ଟଙ୍କା କଲେ। ରିପେୟାରିଂ ହେଲା। ରିପେୟାରିଂର ମାସ ଭିତରେ 11 କୋଟି 65 ଲକ୍ଷ ଟଙ୍କାର କାମ ତିଉଡ଼ିରୁ ଗଳ ବଡ଼େଇ ପର୍ଯ୍ୟନ୍ତ ପୁରା ଚକାଚକ ରାସ୍ତା କରିଦେଲେ। ତ ବର୍ତ୍ତମାନ ଏଇ ରାସ୍ତାକୁ ନେଇ କେତେ ଲୋକ ନିର୍ଭର କରୁଛନ୍ତି, କେତେ ଗାଁ ନିର୍ଭର କରୁଛି? ହାରାହାରି 25ରୁ 30 ଖଣ୍ଡ ଗାଁ ଏପଟେ ନିର୍ଭର କରୁଛି। ଏବଂ ରାତି ପାଇଲେ କଟକ, ଭୁବନେଶ୍ୱର, ପୁରୀ ପାଖାପାଖି, ନିଆଳି ପାଖାପାଖି ଲୋକ ଏପଟେ ନିର୍ଭର କରୁଛି। ରାତି ପାଇଲେ 30,000 ଉର୍ଦ୍ଧ୍ୱ ଲୋକ ଏପଟେ ଯିବା ଆସିବା କରୁଛନ୍ତି। ଆଉ ରାସ୍ତାଟା ଆମର ଏଭଳି ହବ ବୋଲି ଆମେ କଳ୍ପନା କରିନଥିଲୁ। ଯାହା ହଉ ଦେଢ଼ ବର୍ଷ ଭିତରେ ରାସ୍ତା ଅତି ସୁନ୍ଦର ଲାଗୁଛି, ବହୁତ ଖୁସି ଲାଗୁଛି। ବିଧାୟକ ପାଇଁ ଆମେ ତ ବହୁତ ଖୁସି। ଯାହା ହଉ ଯୁବ ବିଧାୟକ ତାଙ୍କର ସାଥି ଆଜି ଆକ୍ସନ ପ୍ଲାନରେ ନାଉଗାଁ ବ୍ଲକ ଭିତରେ ଫାଷ୍ଟ କାମ ଆମକୁ ଦେଲେ, ଯାହାକୁ ଆଖି ଦୁଠୁଣା କାମ ଗୋଟେ ଦେଇଛନ୍ତି, ଯାହାକୁ ନାଉଗାଁ ବ୍ଲକ 16ଟା ପଞ୍ଚାୟତ ଭିତରେ ଗଳଦାରୀ ପଞ୍ଚାୟତ ଏକ ନମ୍ବର ରଖିଲେ। ଆପଣ ତ ସେତେବେଳେ ଦେଖିଥିଲେ, ଯେତେବେଳେ ବାଇଟ୍ ପ୍ରଥମ ଦିଆ ହେଉଥିଲା, ଯୋଉ କାଦୁଅ ପଙ୍କରେ ପିଲା ଯାଉଥିଲେ, ଦେଖୁଥିଲେ କୋଉ ଭଳି ଅବସ୍ଥାରେ ଯାଉଥିଲେ। ଏବେ ରାସ୍ତା ଦେଖନ୍ତୁ, ସେତେବେଳେ କୋଉ ଅବସ୍ଥା ଥିଲା, ଆଣ୍ଠିଏ କୋଉଠି ଅଣ୍ଟେ ଖାଲ, କୋଉଠି ଆଣ୍ଠିଏ ଖାଲ। ବର୍ତ୍ତମାନ ଏବେ ଦେଖନ୍ତୁ ରାସ୍ତା, ଯାହା କହିବେ କଣ ଆଉ। କେତେ ଖୁସି ଅଛନ୍ତି? ବହୁତ ଖୁସି, ବହୁତ ଖୁସି। ଯାହା ବିଧାୟକକୁ ଧନ୍ୟବାଦ। ଯାହା ହଉ ମୁଁ ଆମ କଥାକୁ କାର୍ଯ୍ୟରେ ଲଗେଇଛନ୍ତି ବିଧାୟକ। ଆମେ ଦେଖିଛୁ, ମାନେ ଅନେକ ବିଧାୟକ ଦେଖିଛୁ, ମାନେ କଥା କୁହା ବିଧାୟକ, ଏ କଥା ନୁହଁ, କଥା କମ କାମ ବେଶୀ। କହିଲେ ହଁ କରିବି, ମାନେ ଦେଢ଼ ବର୍ଷ ପୁରିନି କାମ କରି ଦେଖେଇ ଦେଲେ। ତ କେତେ ଖୁସି ଅଛନ୍ତି? ବହୁତ ଖୁସି ବିଧାୟକ, ବହୁତ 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 ଧନ୍ୟବାଦ। ବର୍ଷା ଘଡ଼ଘଡ଼ି ମାରୁଥିବା ସମୟରେ ଯାହାକି ଛତା ମାରିକିରି ଚ୍ୟାନେଲ ସବୁଆଡ଼େ ବୁଲେଇକିରି କାଦୁଅ ପଙ୍କରେ ବୁଲେଇକିରି ଯାହା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆମେ ଆସିଲୁ ଗଙ୍ଗଦା ପାଇକ ସାଇଡ୍। କୁଆଡ଼େ ଯାଉଛନ୍ତି କୁଆଡ଼େ? ଯାଉଛୁ ଏଇ ଆଗକୁ ଟିକେ କ'ଣ ବାଘ ମାରି। ତ ଆପଣ ଏଇ ଯୋଉ ରାସ୍ତା ବିଗତ ଦିନରେ କେମିତି ଥିଲା, ବର୍ତ୍ତମାନ ରାସ୍ତା ସୁଧୁରିଛି, ବିଗତ କେତେ ଦିନ ତ ଖୁସି ବହୁତ ଅଛନ୍ତି? ଅସୁବିଧା ଥିଲା, ଏବେ ତ ବହୁତ ସୁଧୁରୁଛି, ବହୁତ ଭଲ ବି ଅଛି, ଯିବା ଆସିବା କରିବା ପାଇଁ ବି ଭଲ ଅଛି। କ'ଣ କହିବେ ସରକାରଙ୍କୁ? ନା, ସରକାର ଠିକ୍ ଅଛି, ଭଲ କାମ ଚାଲିଛି ଆଉ ଭଲ ବି ଅଛି। ଆପଣ ଖୁସି ଅଛନ୍ତି? ଆଜ୍ଞା। ନେଇକି ବହୁତ ଖୁସି ଅଛୁ। ରାସ୍ତା ବହୁତ ଖାଲ ଢିପ ଥିଲା, ଗାଡ଼ି ଚଲେଇ ହେଉନଥିଲା, ବହୁତ ହଇରାଣ ହେଉଥିଲୁ। ଅଇକା ଭଲ ଅଛି, ପୁରା ଖୁସି ଲାଗୁଛି ଯିବାକୁ ଯିବାକୁ କ୍ଷୀର ଫିର ନେଇ ଭଲ ଶାନ୍ତିରେ ଯାଉଛୁ। ବିଦ୍ୟାଳୟରେ ଆସୁଥିଲି ମୁଁ, ସବୁବେଳେ ପୁରୀ ଯାଏ ସବୁବେଳେ। ରାସ୍ତା ଯେଉଁଭଳିଆ ଅବସ୍ଥା ହେଇଥିଲା, ଆମେ ଚାଲିକି ବି ଯାଇପାରୁନଥିଲୁ। ଗାଡ଼ି ତ ଯେମିତି ହେଉଥିଲା, ଗାଡ଼ି ମଣ୍ଡି ପୁରା ଖରାପ ହେଉଥିଲା ସବୁବେଳେ ପାଇଁ। ଏ ଯେଉଁ ରାସ୍ତା ହେଇଛି, ଆନନ୍ଦ ଲାଗୁଛି ଯିବାକୁ, ପୁରା ଆନନ୍ଦ ଆନନ୍ଦ। ତ ଏଭଳି ସ୍ତରରେ ଯୋଉ ସରକାର ବଦଳିଲା ପରେ ଆଜି ରାସ୍ତାର ଯୋଉ କରୁଣ ଦୃଶ୍ୟ ଥିଲା, ଆଜି ବଦଳିଛି, କ'ଣ କହିବେ? ଭଲ ଅଛି। ଖୁସି ଅଛନ୍ତି? ଖୁସି ଖୁସି ଖୁସି। କଲେଜରୁ ଫେରିଲ, ଘର କୋଉଠି? ଶିଉଡ଼ି। ତ କେମିତି, କେତେ ଖୁସି ଅଛ? ରାସ୍ତା କେମିତି କ'ଣ ଲାଗୁଛି, ଆଗରୁ କେମିତି ଥିଲା? ଆଗରୁ କାଦୁଅ ଥିଲା, ଏବେ ପିଚୁ ରୋଡ଼ ପଡ଼ିଯାଇଛି ଏବେ। କେତେ ଖୁସି ଅଛନ୍ତି? ବହୁତ ଖୁସି। ହେଇପାରିନଥିଲା ଦୀର୍ଘ 24 ବର୍ଷ ସରକାରରେ, ବିଜେପି ସରକାର କରିକି ଦେଖେଇଛି। ଆଉ ଏଇ ଜଗତସିଂହପୁର ବିଧାୟକଙ୍କର ସମ୍ପୂର୍ଣ୍ଣ ସହଯୋଗ ଥିଲା, ଦେଇଥିଲେ ପ୍ରତିଶ୍ରୁତି, ତାହା ଆଜି ପାଳନ ହୋଇଛି। ଆଉ ଯାହାକୁ ନେଇ ଗଳଦାରୀ ପଞ୍ଚାୟତର ଲୋକମାନଙ୍କ ମନରେ ଆଜି ଅସୀମ ଶକ୍ତି ଭରି ଯାଇଛି, ଆଉ ବିଧାୟକଙ୍କ ପ୍ରତି ମଧ୍ୟ ବିଶ୍ୱାସ ବଢ଼ିଯାଇଛି। ଆଉ ବିଧାୟକଙ୍କ କାର୍ଯ୍ୟକୁ ନେଇ ଲୋକମାନଙ୍କ ମନରେ ଆଜି ଯେଉଁ ଆନନ୍ଦ ରହିଛି, ଯେଉଁଭଳି ଭାବରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। କିନ୍ତୁ ଏହି କାର୍ଯ୍ୟ କରିବା ପାଇଁ ସେତେବେଳେ ବିରୋଧୀମାନେ ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ, ବିରୋଧୀମାନେ ବିଭିନ୍ନ ଅସୁବିଧା କରାଇବା ପାଇଁ ଚେଷ୍ଟା କରିଥିଲେ, କାମରେ ମଧ୍ୟ ବିଭିନ୍ନ ବାଧା ସୃଷ୍ଟି କରିଥିଲେ। ଆଜି ସମସ୍ତ ବାଧାକୁ ପାର କରି ବିଧାୟକ ଆଜି ଯେଉଁ କାର୍ଯ୍ୟ କରିଛନ୍ତି, ବିଧାୟକଙ୍କୁ ନେଇ ଧନ୍ୟବାଦର ସୁଅ ଛୁଟି ଚାଲିଛି। ନ୍ୟୁଜ୍ ଆମର କେବଳ ମାଧ୍ୟମ, ଆମେ ଆପଣମାନଙ୍କ ସେବାରେ ଆସିଛୁ। ଆପଣମାନଙ୍କର କୌଣସି ସମସ୍ୟା ରହିଛି, ତୁରନ୍ତ ଜଣାନ୍ତୁ। ନ୍ୟୁଜ୍ ଆପଣମାନଙ୍କ ପାଖରେ ତୁରନ୍ତ ପହଞ୍ଚି ଆପଣମାନଙ୍କ ପାଇଁ ପ୍ରସାରଣ କରି ସରକାରୀ ସ୍ତରରେ ପହଞ୍ଚାଇବା ପାଇଁ ଆମେ ପ୍ରତିବଦ୍ଧ ରହିଛୁ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।